ମୁଁ ଆପଣଙ୍କୁ କହିଛି ଚାରିଟା ମୋବାଇଲ, ଚାରିଟା ମୋବାଇଲ ଲୁଟେରାଙ୍କଠୁ ଯଦି ଚାରିଟା ମୋବାଇଲ ଧରିଲା ପୋଲିସ, ତାହେଲେ ସାଙ୍ଗେ ସାଙ୍ଗେ ପ୍ରେସ୍ ମିଟ୍ କରି କମିଶନର ପୋଲିସ ପ୍ରେସ୍ ମିଟ୍ କରି ଆମେ ଏ ଆଠଟା ମୋବାଇଲ ଧରିଛୁ ବୋଲି ପ୍ରେସ୍ ମିଟ୍ କରୁ। କିନ୍ତୁ ଏ ଯେଉଁ ବୁଡ଼ ପକେଇବା, ଅର୍ଚ୍ଚନା ଅର୍ଚ୍ଚନା ପୋଖରୀରେ ବୁଡ଼ ପକେଇବା, ନଦୀରେ ବୁଡ଼ ପକେଇବା, ଏଇଟା ତ କାଇଁ ପ୍ରେସ୍ ମିଟ୍ କରୁନାହାନ୍ତି? ସେ ଗଙ୍ଗା ନଦୀ, ସେ ଗଙ୍ଗା ନଦୀରେ ସେ ପାଣି ଭାସି ଯାଉଛି, ଗଙ୍ଗାରେ ଯିଏ ବୁଡ଼ ପକେଇଲା ସେ ପବିତ୍ର ହେଇଗଲା। ସେ ନଦୀରେ ଯିଏ ବୁଡ଼ ପକେଇଛି ସେଇଟା ଲୋକଲୋଚନ ଆସିବା ଦରକାର, ଯେହେତୁ ପ୍ରେସର ଅଛି ଉପର ଆଡୁ, ବିଜୁ ଜନତା ଦଳର ପ୍ରେସର ଅଛି। ମୁଁ ଆପଣଙ୍କୁ କହିଛି ଚାରିଟା ମୋବାଇଲ, ଚାରିଟା ମୋବାଇଲ ଲୁଟେରାଙ୍କଠୁ ଯଦି ଚାରିଟା ମୋବାଇଲ ଧରିଲା ପୋଲିସ, ତାହେଲେ ସାଙ୍ଗେ ସାଙ୍ଗେ ପ୍ରେସ୍ ମିଟ୍ କରି କମିଶନର ପୋଲିସ ପ୍ରେସ୍ ମିଟ୍ କରି ଆମେ ଏ ଆଠଟା ମୋବାଇଲ ଧରିଛୁ ବୋଲି ପ୍ରେସ୍ ମିଟ୍ କରୁ। କିନ୍ତୁ ଏ ଯେଉଁ ବୁଡ଼ ପକେଇବା, ଅର୍ଚ୍ଚନା ଅର୍ଚ୍ଚନା ପୋଖରୀରେ ବୁଡ଼ ପକେଇବା, ନଦୀରେ ବୁଡ଼ ପକେଇବା, ଏଇଟା ତ କାଇଁ ପ୍ରେସ୍ ମିଟ୍ କରୁନାହାନ୍ତି? ସେ ଗଙ୍ଗା ନଦୀ, ସେ ଗଙ୍ଗା ନଦୀରେ ସେ ପାଣି ଭାସି ଯାଉଛି, ଗଙ୍ଗାରେ ଯିଏ ବୁଡ଼ ପକେଇଲା ସେ ପବିତ୍ର ହେଇଗଲା। ସେ ନଦୀରେ ଯିଏ ବୁଡ଼ ପକେଇଛି ସେଇଟା ଲୋକଲୋଚନ ଆସିବା ଦରକାର, ଯେହେତୁ ପ୍ରେସର ଅଛି ଉପର ଆଡୁ, ବିଜୁ ଜନତା ଦଳର ପ୍ରେସର ଅଛି। ମୁଁ ଆପଣଙ୍କୁ କହିଛି ଚାରିଟା ମୋବାଇଲ, ଚାରିଟା ମୋବାଇଲ ଲୁଟେରାଙ୍କଠୁ ଯଦି ଚାରିଟା ମୋବାଇଲ ଧରିଲା ପୋଲିସ, ତାହେଲେ ସାଙ୍ଗେ ସାଙ୍ଗେ ପ୍ରେସ୍ ମିଟ୍ କରି କମିଶନର ପୋଲିସ ପ୍ରେସ୍ ମିଟ୍ କରି ଆମେ ଏ ଆଠଟା ମୋବାଇଲ ଧରିଛୁ ବୋଲି ପ୍ରେସ୍ ମିଟ୍ କରୁ। କିନ୍ତୁ ଏ ଯେଉଁ ବୁଡ଼ ପକେଇବା, ଅର୍ଚ୍ଚନା ଅର୍ଚ୍ଚନା ପୋଖରୀରେ ବୁଡ଼ ପକେଇବା, ନଦୀରେ ବୁଡ଼ ପକେଇବା, ଏଇଟା ତ କାଇଁ ପ୍ରେସ୍ ମିଟ୍ କରୁନାହାନ୍ତି? ସେ ଗଙ୍ଗା ନଦୀ, ସେ ଗଙ୍ଗା ନଦୀରେ ସେ ପାଣି ଭାସି ଯାଉଛି, ଗଙ୍ଗାରେ ଯିଏ ବୁଡ଼ ପକେଇଲା ସେ ପବିତ୍ର ହେଇଗଲା। ସେ ନଦୀରେ ଯିଏ ବୁଡ଼ ପକେଇଛି ସେଇଟା ଲୋକଲୋଚନ ଆସିବା ଦରକାର, ଯେହେତୁ ପ୍ରେସର ଅଛି ଉପର ଆଡୁ, ବିଜୁ ଜନତା ଦଳର ପ୍ରେସର ଅଛି।